ପ୍ରସଙ୍ଗରେ ପାକିସ୍ତାନକୁ ଆମେରିକା କଡ଼ା ଚେତାବନୀ ଦେଇଛି। ଆମେରିକା କହିଛି ନିଜ ମାଟିରୁ ଆତଙ୍କୀଙ୍କ ବିରୋଧରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ କରୁ। ଆତଙ୍କବାଦୀ ଦମନ ପାଇଁ ଭାରତ ସହିତ ଆମେରିକା ଅଛି ବୋଲି କହିଛି ୱାଶିଂଟନ। ୟୁଏସ୍ ସେକ୍ରେଟାରୀ ମାଇକ୍ ପମ୍ପ ଏ ନେଇ ପାକିସ୍ତାନକୁ ଚେତାଇ ଦେଇଛନ୍ତି। ଜୈସ୍ ଏ ମହମ୍ମଦ ଆତଙ୍କବାଦୀ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଏଥିରେ କୁହାଯାଇଛି। ଏହା ପୂର୍ବରୁ ଆମେରିକା ପାକିସ୍ତାନକୁ ଚେତାବନୀ ଦେଇସାରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱାରା ପାକିସ୍ତାନକୁ ଦିଆଯାଇଥିବା ସାହାଯ୍ୟ ଉପରେ ମଧ୍ୟ ରୋକ ଲଗାଯାଇଛି, କିନ୍ତୁ ପାକିସ୍ତାନ ସୁଧୁରିବାର ନାଁ ନେଉନି। ପିଓକେରେ ଥିବା ଜୈସର ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଭାରତ ବାୟୁସେନା ହମଲା ପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ସୀମାସ୍ଥିତ ସେନା ପୋଷ୍ଟ ଓ ସୀମାବର୍ତ୍ତୀ ଗାଁ ଉପରେ ପାକିସ୍ତାନୀ ସେନା ଗୁଳି ଓ ମୋର୍ଟାର ମାଡ଼ କରିଛି। ଜାମ୍ମୁ କାଶ୍ମୀର ସୀମାର 15 ଜାଗାରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଙ୍ଘନ କରିଥିବା ଜଣାପଡ଼ିଛି। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ଛାନିଆ ହୋଇଯାଇଥିବା ପାକିସ୍ତାନ ସିଆଲକୋଟରେ ଟ୍ୟାଙ୍କ ଦ୍ୱାରା ଆକ୍ରମଣ କରିଥିବା ସୂଚନା ମିଳିଛି। ଭାରତ ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକ୍ ପରେ ପ୍ରତିଶୋଧର ନିଆଁରେ ଜଳୁଛି ପାକିସ୍ତାନ। ରକ୍ତର ଜବାବ ରକ୍ତରେ ଦେବା ପାଇଁ ମୌକା ଖୋଜୁଛି ପାକିସ୍ତାନ। ସେଥିପାଇଁ ତ ଭାରତୀୟ ବାୟୁସେନାର ଆକ୍ରମଣର ମାତ୍ର କେଇ ଘଣ୍ଟା ପରେ ହିଁ ପାକିସ୍ତାନ ପକ୍ଷରୁ ଆରମ୍ଭ ହୋଇଯାଇଥିଲା ଗୁଳିବର୍ଷଣ। ଜାମ୍ମୁ କାଶ୍ମୀରର ନୌସେରା, ଅଖନୁର, ପୁଞ୍ଚ ଓ କୃଷ୍ଣା ଘାଟିରେ ଗୁଳିମାଡ଼ କରିଛି ପାକିସ୍ତାନ ସେନା। ତେବେ ଏହି ଗୁଳି ବିନିମୟରେ ଭାରତର 10 ଯବାନ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ପାକିସ୍ତାନ ସୀମାରେ ପଶି ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଛି ଭାରତୀୟ ବାୟୁସେନା, ଆଉ ଏହାକୁ ନେଇ ଅଡୁଆରେ ପଡ଼ିଛି ପାକିସ୍ତାନ। ଜାମ୍ମୁ କାଶ୍ମୀର ବଡ଼ଗାମ୍ ଜିଲ୍ଲାରେ ବାୟୁସେନାର ମିଗ୍ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ 2 ପାଇଲଟ୍ ମୃତ୍ୟୁ ହୋଇଛି। ବାୟୁସେନାର ଏହି ବିମାନ ଦୁର୍ଘଟଣା କେଉଁ କାରଣରୁ ଘଟିଥିଲା ତାହା ଭାରତୀୟ ବାୟୁସେନାର ଟେକ୍ନିକାଲ ଟିମ୍ ପହଞ୍ଚି ତଦନ୍ତ କଲେ ଜଣାପଡ଼ିବ ବୋଲି ବଡ଼ଗାମ୍ ଏସ୍ଏସ୍ପି ଜଣାଇଛନ୍ତି। ଆତଙ୍କବାଦୀ ସଂଗଠନ ଜୈସ୍ ଇ ମହମ୍ମଦକୁ ପୁଣି ଲାଗିଛି ବଡ଼ ଝଟକା। ଗତକାଲି ଭାରତୀୟ ବାୟୁସେନା ପାକିସ୍ତାନରେ ପଶି ବାଲାକୋଟରେ ଥିବା ଏହି ସଂଗଠନର ସବୁଠୁ ବଡ଼ ଟ୍ରେନିଂ କ୍ୟାମ୍ପ ଉପରେ ହମଲା କରିଥିବା ବେଳେ ଆଜି ସୁରକ୍ଷାକର୍ମୀଙ୍କ ଗୁଳିରେ ଏହାର ଆଉ 2 ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତୀୟ ବାୟୁସେନା ଏଲ୍ଓସି ଅତିକ୍ରମ କରି ପାକିସ୍ତାନ ସୀମା ଭିତରେ ଥିବା ଜୈସ୍ ଇ ମହମ୍ମଦର ପ୍ରମୁଖ ଟ୍ରେନିଂ କ୍ୟାମ୍ପ ଧ୍ୱଂସ କରିବା ପରେ ଆତଙ୍କବାଦ ବିରୋଧରେ ଅର୍ଥପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେରିକା ପାକିସ୍ତାନକୁ ତାଗିଦ କରିଛି। ଏତଦ୍ବ୍ୟତୀତ 2 ପଡ଼ୋଶୀ ଦେଶ ଆକ୍ରମଣ ପ୍ରତି ଆକ୍ରମଣ ବନ୍ଦ କରି ସଂଯମ ରହିବା ପାଇଁ ଆହ୍ୱାନ କରିଛି। ଭାରତୀୟ ବାୟୁସେନା ପକ୍ଷରୁ ମଙ୍ଗଳବାର ରାତି ପାକ୍ ଅଧିକୃତ କାଶ୍ମୀରରେ କରାଯାଇଥିବା ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ପରିସ୍ଥିତି ଜଟିଳ ହୋଇପଡ଼ିଛି। ପାକିସ୍ତାନ ଧମକ ଦେଇଛି କି ସେ ଭାରତକୁ କୌଣସି ବି ସମୟରେ ଜବାବ ଦେବ। ଏମିତିରେ ଭାରତୀୟ ସେନାକୁ ହାଇ ଆଲର୍ଟରେ ରଖାଯାଇଛି। ପାକିସ୍ତାନ ବର୍ଡର ଲାଗିଥିବା ଗାଁଗୁଡ଼ିକ ଉପରେ ବିଶେଷ ନିରୀକ୍ଷଣ ରଖାଯାଉଛି। ଶ୍ରୀନଗରର ଆଖପାଖରେ ଗାଁରେ ମଙ୍ଗଳବାର ରାତିରୁ ବିଜୁଳି କାଟି ଦିଆଯାଇଛି। ଜାମ୍ମୁର ରାଜୌରୀ ତଥା କିସ୍ତବାଡ ଜିଲ୍ଲାର ସମସ୍ତ ସ୍କୁଲକୁ ବନ୍ଦ ରଖିବାର ଆଦେଶ ଦିଆଯାଇଛି। ଭାରତୀୟ ସୀମାରେ ପ୍ରବେଶ କଲା ପାକିସ୍ତାନର ବାୟୁସେନା ବିମାନ। ଜାମ୍ମୁ କାଶ୍ମୀରର ନୌସେରା ସେକ୍ଟରରେ ପାକିସ୍ତାନ ବିମାନ ପ୍ରବେଶ କରିଛି, ହେଲେ ଭାରତୀୟ ସେନାର କଡ଼ା ଜବାବ ପରେ ଫେରିଗଲା ପାକ୍ ବିମାନ। ଆକ୍ସନ୍ ନେବ କି ପାକିସ୍ତାନ? ସୂଚନା ଅନୁଯାୟୀ ଭାରତ ବାୟୁସେନାର ଆକ୍ରମଣ ପରେ ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ରାଷ୍ଟ୍ରୀୟ ସୁରକ୍ଷା ସମିତି ଏନ୍ଏସ୍ସିଏ ବୈଠକ ଡାକିଛନ୍ତି। ଚୀନରେ ଆରମ୍ଭ ହୋଇଥିବା ଆର୍ଆଇସି ବୈଠକରେ ଯୋଗ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଏହି ତ୍ରିପାକ୍ଷିକ ବୈଠକରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଛନ୍ତି ସୁଷମା। ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗଲି ଓ ରୁଷିଆ ବିଦେଶ ମନ୍ତ୍ରୀଙ୍କୁ ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣା ସମ୍ପର୍କରେ ଅବଗତ କରିଛନ୍ତି। ଏହାସହ ଭାରତ ଆତଙ୍କବାଦ ବିରୋଧରେ ଜିରୋ ଟଲେରାନ୍ସ ନୀତି ଆପଣାଇଛି ବୋଲି ସୁଷମା କହିଛନ୍ତି। ପୁଲୱାମା ଆକ୍ରମଣ ପରେ ଭାରତୀୟ ବାୟୁସେନାର ସୀମା ଆରପାରିରେ ଲୁଚି ବସିଥିବା ଆତଙ୍କବାଦୀଙ୍କ ବିରୋଧରେ ନେଇଥିବା ବଡ଼ କାର୍ଯ୍ୟାନୁଷ୍ଠାନ ପରେ ପରେ ବ୍ୟତିବ୍ୟସ୍ତ ହୋଇପଡ଼ିଛି ପାକିସ୍ତାନ। ଏପରିକି ପାକିସ୍ତାନର ସ୍ଥିତି ଏବେ ପୂର୍ବାପେକ୍ଷା ଆହୁରି ଦୁର୍ବିସହ ହୋଇପଡ଼ିଛି, ଆଉ ଏହାର ସିଧା ପ୍ରଭାବ ପଡ଼ିଛି ପାକିସ୍ତାନର ସେୟାର ମାର୍କେଟ ଉପରେ। ନିବେଶକମାନେ ଟଙ୍କା ନିବେଶ କରିବା ତ ଦୂରର କଥା, ବରଂ ଜମା କରିଥିବା ଟଙ୍କାକୁ ବି ବାହାର କରିବା ଆରମ୍ଭ କରିଦେଲେଣି। ଭାରତୀୟ ବାୟୁସେନା ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ ପରେ ସେୟାର ବଜାରରେ ହଇଚଇ ସୃଷ୍ଟି ହୋଇଛି। ଭାରତ ଓ ପାକିସ୍ତାନ ସୀମାରେ ଉତ୍ତେଜନା ଜାରି ରହିଛି, ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି।
प्रधानमंत्री बासभवन में केन्द्रमंत्री राजनाथ सिंह अर्थमंत्री अरुण जेटली केन्द्र प्रतिरक्षा मंत्री निर्मला सीतारमण व्यतीत देशर शीर्ष स्तरीय गुइंदा विभाग अधिकारी उपस्थित अच्छा एक बैठक में पाकिस्तान को कड़ा जवाब देवाई रणनीति प्रस्तुत हो मंगलवार बालाकोट में भारत ध्वंस लीला पर अशांत पाकिस्तान प्रतिक्रिया रखार प्रयास करते भारत यह निष्फल कर गोटे एफ 16 पाकिस्तानी जेट भारत समय अतिक्रम कर प्रयास करुवा बेले भारतीय सेनार गुड़ी माड़े यह खसी पड़ा जमापड़ प्रत्यक्षदर्शी कहवा अनुजाई एफ 16 सहित एक पाराच्यूट खसुवार देखा मिलता किंतु पायलट स्थित कौन जमापड़ी प्रतिशत परायण हो जड़े व्यक्ति घर जालीदे 8-10 जन युवक तेरे एथरु अल्पके बर्ती जाती वृद्ध बापा माँ और दुई छुआ एभली एक घटना घटी केन्दुझर जिला तेलकोई थाना अंतर्गत सारुआली गाँव में भारतीय वायुसेना द्वारा बालाकोट में आतंकी प्रशिक्षण शिविर ध्वंस करे पाकिस्तान खप्पा हो भारत कार्यानुष्ठान देखि पाकिस्तान तरफ अनेक बयानबाजी जारी कर जो भारत ठारू प्रतिशोध नेबा कथा कहुई सेपटे भारतीय वायुसेना आक्रमण परे पाकिस्तान बॉलीवुड सिनेमा रिलीज उपरे भी कटकणा लगाई पाकिस्तान रे भारतीय सिनेमा रिलीज करिबा कु दियाजिबो नाही बोली ट्वीट जरिया रे पाकिस्तान सूचना और प्रसारण मंत्री चौधरी फराद हुसैन सूचना देछंती। जयपुर रे जरूरी अवतरण करिछि मुख्यमंत्री नवीन पटनायक विमान लांचीगढ़ परिवर्ते जयपुर एयर स्ट्रिप रे तांको विमान जरूरी अवतरण करिछि तेरे कहीं विमान जरूरी अवतरण कला स्पष्ट हो पारिना जांत्रिक त्रुटि जो ना अन्य किसी कारण विमानटी जरूरी अवतरण कला जमापड़ी एवं राज्य में मैट्रिक परीक्षा चली चलित बर्ष परीक्षा आरंभ प्रश्नपत्र भाइराल समस्त चिंतित करीक्षार प्रथम दिन में मातृभाषा परीक्षा होता तेरे परीक्षा चली बेले राज्यर कि स्थान में प्रश्नपत्र मोबाइल बुलूला यहापर इंग्राजी परीक्षा बेले सामान अभोग आसीपरि आज हिंदी परीक्षा चली बेले यार प्रश्नपत्र भाइराल होता नहीं खबर आसी भुवनेश्वर में एक चांचल्यकर घटना घटी कानन बिहार में रोकवा जड़े व्यक्ति घरे पशि लुटेरा मैंने लुटपाट कर परिवार लोकों हाथ गोड़ बांधि 250 ग्राम सुना अलंकार सहित नगद टंका नहीं जाइंट से घर दामी आसबावपत्र पर लोके अभोग कर पुलिस घटनार तदंत कर पुलवामा आक्रमण पर भारत और पाकिस्तान मध्य वर्तमान परिस्थिति जटिल हो पड़ी फेब्रुआरी 14 तारीख में जम्मू काश्मीर पुलवामा ठारे जैश मोहम्मद आतंकवादी संगठन पक्षर होता आक्रमण जवाब दे भारत फेब्रुआरी 26 तारीख में भारतीय वायुसेना पाक अधिकृत काश्मीर में पशि जैश मोहम्मद आतंकी अड्डा उपरे आक्रमण करिछि केवल राजनैतिक ही नुहे बर कला क्षेत्र में उभय देशगुड़िकर संपर्क बिगड़ी जाई एवं बॉलीवुड पाकिस्तानी कलाकारों सह दूरता सृष्टि करी बॉलीवुड मध्य पुलवामा आक्रमण में शहीद होता जवान को परिवार को सहायता पाई सामना को आसी अमिताभ बच्चन और खयाम द्वारा शहीद को आर्थिक सहायता करने पर एवं स्वर कुकिल लता मंगेशकर भारतीय सेनार साहय करने को घोषणा कर चर्चा रे टेलीविजन चर्चित टेली अभिनेत्री श्वेता तिवारी झील पलक तिवारी सोशल मीडिया रे पलक बेस आक्टिव रुहंती एवं किसी फोटो सोशल मीडिया रे वायरल होबार लगी डीटीवी ओडिया चैनल को सब्सक्राइब करंतु एवं बेल आइकन रे क्लिक करंतु।